हेलो हाय नमस्कार। आज ये वीडियो बनेଇବାର ମୋର ବହୁତ ଗୋଟେ ବଡ ଏକ୍ସପେନ୍ସିଭ ଜିନିଷ ମୋର ଦେଖେଇବାର ଅଛି ଆପଣମାନଙ୍କୁ। ଆକ୍ଚୁଆଲି ମୋ ଏନଗେଜମେଣ୍ଟର କିଛି ଦିନ ପୂର୍ବରୁ ମୋ ହଜବେଣ୍ଡ ବାଙ୍ଗାଲୋର ଯାଏ। ତ ଏମିତି ମୋର ମନେ ନାହିଁ, ମୁଁ ତାଙ୍କୁ କହିଥିଲି କି ସେ ମତେ କହିଥିଲେ ଆମର କଥା ହେଇଥିଲା ମୋ ପାଇଁ କଣ ଆଣିବେ। ତ ସେ କହିଲେ ମୁଁ ଦେଖିବି କଣ ନେବି। ତ ସେ ମୋ ପାଇଁ ଆଣିଥିଲେ ବକ୍ସଟା। ଏଇଟା ମୁଁ ଦେଇଥିଲି ମୋ ଏନଗେଜମେଣ୍ଟ ଦିନ। ଆଉ ସମସ୍ତଙ୍କ ଆଗରେ ମତେ ଦେଇକି କହିଥିଲେ ଏକା କହିଲି ସୁଲସି ବକ୍ସରେ କଣ ସବୁ ଅଛି। ଆକ୍ଚୁଆଲି ଏ ଭିଡ଼ିଓଟା ବନେଇବା ମୋର ବହୁତ ଲେଟ୍ ହେଇଯାଇଛି। ମାନେ ଏଇଟା ମୁଁ ଆମ ଘରେ ଛାଡ଼ିକି ପଳେଇଥିଲି, ଆମ ଘରେ ହିଁ ଥିଲା। ଆଉ ଏବେ ବି ଏଇଠି ହିଁ ଅଛି। ଏଇଟା ଥିଲା ତା ଭିତର ଦେଖାଉଛି ଟାଇନି ପଳେଇ କରିଥିଲି। ବେଶୀ ୟୁନିକ୍ ମତେ ଲାଗିଥିଲା ଏସବୁ ଡେକୋରେସନ୍। ସବୁ ଭିତରେ ଗୋଟେ ଅଲଗା ଅଲଗା ମେସେଜ ଥିଲା। ଯେତେବେଳେ ଏଇଟା ସେ ମତେ ଭାଲେଣ୍ଟାଇନ୍ ୱିକରେ ଦେଇଥିଲେ, ତ ସବୁ ଡେ